ପୃଥିବୀର ଏକମାତ୍ର ବିଷାକ୍ତ ଚଢ଼େଇ, ଯାହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି। ନା ତାର ହୁଡେଡ୍ ପିତ ହୋଇ, ପପୁଆ ନିୟୁଗିନିରେ ଏଭଳି ଚଢ଼େଇ ଦେଖିବାକୁ ମିଳିଛି। ତେବେ ହୁଡେଡ୍ ପିତ ହୋଇ କଳା ଓ ବାଦାମି ରଙ୍ଗର ଏକ ସୁନ୍ଦରୀୟ ଚଢ଼େଇ, ଦେଖିବାକୁ ସୁନ୍ଦର ହେଲେ ଏହା ପୃଥିବୀର ପ୍ରଥମ ଏବଂ ଏକମାତ୍ର ବିଷାକ୍ତ ଚଢ଼େଇ ଭାବେ ପରିଚିତ। ତେବେ ପପୁଆ ନିୟୁଗିନିର ଲୋକେ ବହୁ ପୂର୍ବରୁ ଜାଣନ୍ତି ଯେ ଏହା ଏକ ବିଷାକ୍ତ ଚଢ଼େଇ ବୋଲି, କିନ୍ତୁ ପାଶ୍ଚାତ୍ୟ ଦେଶର ଲୋକେ ଏହା ବହୁ ପରେ ଜାଣିଲେ। 1990ରେ ଆନିଥୋଲୋଜିଷ୍ଟ ଜ୍ୟାକ୍ ଓ ଡମ୍ବାଚର୍ ଏହି ଚଢ଼େଇ ଦେଖିବାକୁ ପାଇଥିଲେ, ଆଉ ସେହି ଚଢ଼େଇ ଧରିବା ପାଇଁ ସେମାନେ ଜାଲ ବି ବିଛାଇଥିଲେ। ତେବେ ଜାଲରେ ପଡ଼ିବା ପରେ ସେ ଯେତେବେଳେ ଚଢ଼େଇକୁ ଧରିବା ପାଇଁ ଗଲେ, ଚଢ଼େଇଟି ତାଙ୍କୁ ଥଣ୍ଟରେ ଖୁମ୍ପି ଦେଇଥିଲା, ଆଉ ସେ ସଙ୍ଗେ ସଙ୍ଗେ ନିଜ ଆଙ୍ଗୁଳିକୁ ପାଟି ଭିତରକୁ ନେଇଯାଇଥିଲେ, ଫଳରେ ତାଙ୍କ ଓଠ ଓ ଜିଭ ସଙ୍ଗେ ସଙ୍ଗେ ବଧିର ହୋଇଯିବା ସହ ଖୁବ୍ ଜଳାପୋଡ଼ା ଅନୁଭବ କଲେ। କିଛି ଘଣ୍ଟା ପରେ ଜଳାପୋଡ଼ା କମିବା ପରେ ସେ ଚିନ୍ତା କଲେ, ଏଭଳି କାହିଁକି ହେଲା, ଆଉ ସେ ଉକ୍ତ ଚଢ଼େଇର ଏକ ପର ଆଣି ପାଟିରେ ଲଗାଇଥିଲେ। ଏହାପରେ ପୁଣି ଥରେ ସେହି ଯନ୍ତ୍ରଣା ଅନୁଭବ ହେଲା। ଏମିତି ଭାବେ ସେ ପୃଥିବୀର ପ୍ରଥମ ଓ ଏକମାତ୍ର ବିଷାକ୍ତ ଚଢ଼େଇ ସମ୍ପର୍କରେ ଜାଣିବାକୁ ପାଇଲେ, ଆଉ ସେ ଏ ସମ୍ପର୍କରେ ଅନ୍ୟ ସମସ୍ତଙ୍କୁ ମଧ୍ୟ ଜଣାଇଲେ। ଏହି ଚଢ଼େଇକୁ ପରେ ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ ଚଢ଼େଇଟିର ପର, ଚର୍ମ, ଅନ୍ତଅଙ୍ଗ, ହାଡ଼ରେ ବିଷାକ୍ତ ପଦାର୍ଥ ରହିଛି। ତେବେ କିଛି ବୈଜ୍ଞାନିକ କହିଛନ୍ତି, ଏହା ଶରୀରରେ ଥିବା ବିଷାକ୍ତ ପଦାର୍ଥ ତା ଶରୀର ମଧ୍ୟରେ ସୃଷ୍ଟି ହୋଇନଥାଏ, ବରଂ ସେ ଏକ ପ୍ରକାର ବିଷାକ୍ତ ପୋକ ଖାଇଥାଏ, ଫଳରେ ତା ଶରୀରରେ ବିଷାକ୍ତ ପଦାର୍ଥ ତିଆରି ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।